ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଁରୁ 800 କେଜିର ଗୋବର ଚୋରି ମାମଲା ଯାଇ ପହଞ୍ଚିଛି ପୋଲିସ ପାଖରେ। ଦୁର୍ବୃତ୍ତମାନେ ପ୍ରାୟ 800 କିଲୋଗ୍ରାମର ଗାଈ ଗୋବର ଚୋରି କରିନେଇଥିବା ଗତ ରବିବାର ଦିନ ଥାନାରେ ଏଫ୍ଆଇଆର୍ ରୁଜୁ କରାଯାଇଛି। ସୂଚନା ଅନୁସାରେ ଜୁନ୍ 8 ତାରିଖ ମଧ୍ୟରାତ୍ରିରେ ଡିପକା ଥାନା ଅନ୍ତର୍ଗତ ଧୁରେନା ଗ୍ରାମର ଏକ ସରକାରୀ ଜମିରେ 800 କିଲୋଗ୍ରାମ ଗାଈ ଗୋବର ଚୋରି ହୋଇଥିଲା, ଯାହାର ମୂଲ୍ୟ ହେବ 1600 ଟଙ୍କା। ଏନେଇ ଜୁନ୍ 15 ତାରିଖରେ ଗ୍ରାମ କମିଟିର ସଭାପତି କାମନ ସିଂ କନୱର ଥାନାରେ ଜୁନ୍ 15 ତାରିଖ ଦିନ ଲିଖିତ ଅଭିଯୋଗ କରିଛନ୍ତି। ଦୀପିକା ଷ୍ଟେସନ ହାଉସ ଅଫିସର ହରିଶ ତାଣ୍ଡେକର କହିଛନ୍ତି ଯେ ଗ୍ରାମ କମିଟିର ସଭାପତିଙ୍କ ଅଭିଯୋଗ ପରେ ପୁଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାଟି ଘଟିଛି ଛତିଶଗଡ଼ର କୋର୍ବା ଜିଲ୍ଲାର ଏକ ଗାଁରେ ଗୋବର ଚୋରି ଘଟଣା, ଯାହା ପୁଲିସ ପର୍ଯ୍ୟନ୍ତ ମାମଲା ଯାଇଛି। ସରକାରୀ ଜମିରେ ଦୁର୍ବୃତ୍ତମାନେ 800 କିଲୋଗ୍ରାମର ଗାଈ ଗୋବରକୁ ଚୋରି କରି ନେଇଛନ୍ତି, ଯାହାଫଳରେ ମାମଲା ଯାଇକି ପୁଲିସ ପାଖରେ ପହଞ୍ଚିଛି। ଜୁନ୍ 8 ତାରିଖ ମଧ୍ୟରାତ୍ରିରେ ଡିପିକା ଥାନା ଅନ୍ତର୍ଗତ ଧୁରେନା ଗ୍ରାମର ସରକାରୀ ଜମିରେ ରଖାଯାଇଥିବା 800 କିଲୋଗ୍ରାମର ଗାଈ ଗୋବର ଚୋରି କରାଯାଇଛି, ଯେଉଁଥିପାଇଁ ଥାନାରେ ମାମଲା ରୁଜୁ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ। ରହୁଛି, ନମସ୍କାର।